ଆସନ୍ତୁ ଆଜି ଗୋଟିଏ ବହୁତ ମଜାଦାର ଆଉ ଶିକ୍ଷା ଦେଲା ଭଳି ଗପ ଶୁଣିବା, ଯାହାର ନାଁ ହେଉଛି ଋଷି ଓ ଅକୃତଜ୍ଞ ମୂଷା। କେବେ ଭାବିଛନ୍ତି ଗୋଟେ ଛୋଟ ମୂଷା କ'ଣ ସତରେ ଜଙ୍ଗଲର ରାଜା ହୋଇପାରିବ? ଚାଲନ୍ତୁ ଦେଖିବା ଏ ଗପ ଭିତରେ କ'ଣ ଲୁଚି ରହିଛି, ଆଉ ଗୋଟିଏ ସାଧାରଣ ମୂଷାରୁ ଜଙ୍ଗଲର ଶାସକ ହେବାର ଯାତ୍ରା କେମିତି ଥିଲା। ତେବେ ଆମ ଗପ ଆରମ୍ଭ ହେଉଛି ଏକ ବହୁତ ଘଞ୍ଚ ସୁନ୍ଦର ଜଙ୍ଗଲରୁ। କଳ୍ପନା କରନ୍ତୁ, ଚାରିଆଡ଼େ ଖାଲି ସବୁଜ ଗଛ ଆଉ ପଶୁପକ୍ଷୀମାନେ କେତେ ଖୁସିରେ ଶାନ୍ତିରେ ରହୁଥିବେ। ଆଉ ସେହି ଜଙ୍ଗଲ ଭିତରେ ରହୁଥିଲେ ଜଣେ ବହୁତ ଜ୍ଞାନୀ ଆଉ ତେଜସ୍ୱୀ ଋଷି। ସେ ଏତେ ଜ୍ଞାନୀ ଥିଲେ ଯେ ଜଙ୍ଗଲର ସବୁ ପଶୁପକ୍ଷୀ ପ୍ରତିଦିନ ତାଙ୍କ ପାଖକୁ ଧାଇ ଆସୁଥିଲେ ତାଙ୍କର ଉପଦେଶ ଶୁଣିବା ପାଇଁ। ଆଉ ସେଇ ସମସ୍ତଙ୍କ ଭିତରେ ଥିଲା ଆମ ଗପର ହିରୋ, ଗୋଟେ ଛୋଟିଆ ବହୁତ ଭଲ ମୂଷା। ସେ କେବେ ହେଲେ ଋଷିଙ୍କ କଥା ଶୁଣିବାର ସୁଯୋଗ ଛାଡ଼ୁ ନଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଦିନେ ହଠାତ୍ ସେହି ଶାନ୍ତ ଜଙ୍ଗଲରେ ଏମିତି ଏକ ବିପଦ ଆସିଲା ଯାହା ସେ ମୂଷାଟିର ଜୀବନକୁ ପୂରାପୂରି ଓଲଟପଲଟ କରିଦେଲା। ବିଚରା ମୂଷାଟି ଋଷିଙ୍କ ପାଇଁ ମିଠା ମିଠା କୋଳି ତୋଳୁଥିଲା, ଆଉ ଠିକ୍ ସେତିକିବେଳେ କୋଉଠୁ କେଜାଣି ଗୋଟେ ବଡ଼ ଭୋକିଲା ବିଲି ବୁଦା ଭିତରୁ ବାହାରି ତା ଉପରେ ଡେଇଁ ପଡ଼ିଲା। ଭୟରେ ତ ମୂଷାଟିର ପାଟିରୁ କଥା ବାହାରୁ ନଥିଲା। କ'ଣ କରିବ, କୁଆଡ଼େ ଯିବ, କିଛି ବୁଝିପାରିଲାନି। ବସ୍ ଜୀବନ ବଞ୍ଚାଇବା ପାଇଁ ସିଧା ଋଷିଙ୍କ ଆଶ୍ରମ ଆଡ଼କୁ ଦୌଡ଼ିଲା, ଆଉ ପଛେ ପଛେ ବିଲେଇଟା ବି ତାକୁ ଗୋଡ଼େଇଥାଏ। ଋଷି ଯେତେବେଳେ ମୂଷାର ଏ ଅବସ୍ଥା ଦେଖିଲେ, ତାଙ୍କ ମନରେ ବହୁତ ଦୟା ଆସିଲା। ସେ ଆଉ ଡେରି ନକରି ନିଜର ଦିବ୍ୟଶକ୍ତି ବ୍ୟବହାର କଲେ, ଆଉ ଦେଖୁ ଦେଖୁ ସେଇ ଛୋଟିଆ ମୂଷାଟିକୁ ଗୋଟେ ବଡ଼ ଶକ୍ତିଶାଳୀ ବିଲେଇରେ ବଦଳିଦେଲେ। ଆଉ ଯେମିତି ସେ ଆକ୍ରମଣ କରୁଥିବା ବିଲେଇଟା ନିଜ ସାମ୍ନାରେ ଆଉ ଗୋଟେ ବଡ଼ ବିଲେଇକୁ ଦେଖିଲା, ଡରିକି ସେତୁ ଲାଙ୍ଗୁଡ଼ ଜାକି ପଳେଇଲା। ଏବେ ଆସନ୍ତୁ ଦେଖିବା କାହାଣୀରେ ଆଗକୁ କ'ଣ ହେଲା। କାରଣ ଏଇ ଯେଉଁ ନୂଆ ଶକ୍ତି ମିଳିଲା ନା, ସେଇଟା ଧୀରେ ଧୀରେ ମୂଷାର ମନରେ ଅହଙ୍କାର ଭରିବାକୁ ଲାଗିଲା। ବଡ଼ ବିଲେଇ ହେବା ପରେ ତ ମୂଷାର ଚାଲିଚଳନ ପୁରା ବଦଳିଗଲା। ସେ ଏବେ ଜଙ୍ଗଲରେ ପୁରା ବେପରୁଆ ହୋଇ ବୁଲିଲା, ଅନ୍ୟ ଛୋଟ ଜୀବଜନ୍ତୁଙ୍କୁ ନିଜ ଗର୍ଜନାରେ ଡରେଇଲା, ଆଉ ସବୁଠୁ ଖରାପ କଥା, ପ୍ରତିଶୋଧ ନେବା ପାଇଁ ଅନ୍ୟ ବିଲେଇମାନଙ୍କୁ ଖୋଜି ଖୋଜି ମାରିଲା। ତା ଭିତରୁ ସେ ପୁରୁଣା ନମ୍ର ଭାବଟା ଯେମିତି ପୁରା ଉଭେଇ ଯାଇଥିଲା। କିନ୍ତୁ ତାର ଡର ଏତିକିରେ ସରିନଥିଲା। ଦିନେ ନଈକୂଳରେ ଗୋଟେ କୁମ୍ଭୀର ତାକୁ ଆକ୍ରମଣ କଲା। ସେ ପୁଣି ଦୌଡ଼ିଲା ଋଷିଙ୍କ ପାଖକୁ, ଆଉ ଏଥର ଋଷି ତାକୁ ଗୋଟେ କୁମ୍ଭୀର କରିଦେଲେ। କିଛିଦିନ ଗଲା, ଆଉ ଏଥର ଆସିଲା ଜଙ୍ଗଲର ସବୁଠୁ ବଡ଼ ବିପଦ, ଗୋଟେ ବାଘ। ସେ ପୁଣି ଥରେ ଋଷିଙ୍କ ପାଖରେ ପହଞ୍ଚିଲା, ଆଉ ଋଷି ବି ତାକୁ ଏକ ବିଶାଳ ବାଘରେ ବଦଳାଇ ଦେଲେ। ବର୍ତ୍ତମାନ ସେ ଥିଲା ଜଙ୍ଗଲର ସର୍ବେସର୍ବା। ବାଘ ରୂପରେ ସେ ନିଜକୁ ଜଙ୍ଗଲର ରାଜା ବୋଲି ଭାବିବାକୁ ଲାଗିଲା। ଆଉ ଖାଲି ଭାବିଲାଣି, ଅନ୍ୟ ପଶୁଙ୍କ ଉପରେ ଅତ୍ୟାଚାର ବି ଆରମ୍ଭ କରିଦେଲା। ତାର ଅହଙ୍କାର ଆକାଶ ଛୁଇଁ ସାରିଥିଲା। ଏବେ କାହାଣୀ ଏକ ଏମିତି ମୋଡ଼ରେ ପହଞ୍ଚିଲା ଯେଉଁଠି ସେ ମୂଷାରୁ ବାଘ ପାଲଟିଥିବା ଜୀବଟି ଗୋଟେ ଭୟଙ୍କର ନିଷ୍ପତ୍ତି ନେଲା। ଏହା ଥିଲା କୃତଜ୍ଞତା ପ୍ରତି ସବୁଠାରୁ ବଡ଼ ବିଶ୍ୱାସଘାତକତା। ଏତେ ଶକ୍ତି ପାଇଲା ପରେ ବି ତା ମନରୁ ଗୋଟିଏ ଡର ଯାଉନଥିଲା। ସେ ସବୁବେଳେ ଭାବୁଥିଲା, ଯଦି ଋଷି ମୋ ଉପରେ କେବେ ରାଗିଯାଆନ୍ତି ଆଉ ମୋତେ ପୁଣି ସେଇ ଛୋଟ ମୂଷାଟେ କରିଦିଅନ୍ତି। ଏଇ ଭୟ ହିଁ ତା ମୁଣ୍ଡରେ ଗୋଟେ ବହୁତ ଖରାପ ଯୋଜନା ଭର୍ତ୍ତି କଲା। ଦେଖନ୍ତୁ, ଗୋଟେ ପଟେ ଋଷିଙ୍କର ଏତେ ଦୟା ଯେ ତାଙ୍କୁ ବାରମ୍ବାର ବିପଦରୁ ବଞ୍ଚେଇ ନୂଆ ଜୀବନ ଦେଲେ, ଆଉ ଅନ୍ୟପଟେ ସେଇ ବାଘର କୃତଘ୍ନତା। ସେ ନିଜ ଜୀବନଦାତାକୁ ହିଁ ମାରିବାକୁ ଯୋଜନା କଲା। ଦିନେ ସେ ସିଧା ଋଷିଙ୍କ ପାଖକୁ ଗଲା, ଆଉ ଗର୍ଜନ କରି କହିଲା, ମୋତେ ଭୋକ ଲାଗିଛି, ମୁଁ ଆପଣଙ୍କୁ ଖାଇବି, ଯାହାଫଳରେ ଆପଣଙ୍କର ସବୁ ଦିବ୍ୟ ଶକ୍ତି ମୋ ପାଖକୁ ଚାଲିଆସିବ। ମୋତେ ଆପଣଙ୍କୁ ମାରିବାକୁ ଦିଅନ୍ତୁ। କିନ୍ତୁ ଏଇ ବିଶ୍ୱାସଘାତକତାର ପରିଣାମ ବହୁତ ଶୀଘ୍ର ଆଉ ବହୁତ ଭୟଙ୍କର ଥିଲା। କାହାଣୀ ଏବେ ତାର ଶେଷ ପର୍ଯ୍ୟାୟରେ। ଏ କଥା ଶୁଣିବା ମାତ୍ରେ ଋଷିଙ୍କ କ୍ରୋଧର ସୀମା ରହିଲାନି। ସେ ବୁଝିପାରିଲେ ଯେ ଏହି ମୂଷା କେତେ ଅକୃତଜ୍ଞ ଆଉ ଦୁଷ୍ଟ ହୋଇଯାଇଛି। ତାଙ୍କ ମନରେ କ୍ରୋଧ ସହିତ ଗଭୀର ଦୁଃଖ ବି ଆସିଲା। ଋଷି କ୍ରୋଧରେ ସେ ବାଘ ଆଡ଼କୁ ଚାହିଁଲେ, ଆଉ ତାଙ୍କ ମୁହଁରୁ ବାହାରିଲା କେବଳ ଗୋଟିଏ ମାତ୍ର ଶକ୍ତିଶାଳୀ ଶବ୍ଦ। ଆଉ ସାଙ୍ଗେ ସାଙ୍ଗେ ସେଇ ବିଶାଳ ଗର୍ବୀ ବାଘଟା ପୁଣିଥରେ ଗୋଟେ ଛୋଟ ଦୁର୍ବଳ ମୂଷାରେ ପରିଣତ ହୋଇଗଲା। ତାର ସବୁ ଶକ୍ତି, ସବୁ ଅହଙ୍କାର ଗୋଟିଏ ମୁହୂର୍ତ୍ତରେ ମାଟିରେ ମିଶିଗଲା। ଏବେ ଯାଇ ମୂଷାଟି ତାର ଭୁଲ ବୁଝିପାରିଲା। ସେ ଋଷିଙ୍କ ପାଦତଳେ ପଡ଼ି ବହୁତ କାନ୍ଦିଲା, କ୍ଷମା ମାଗିଲା, କିନ୍ତୁ ବହୁତ ଡେରି ହୋଇଯାଇଥିଲା। ଋଷି କହିଲେ, ତୁ ବିଶ୍ୱାସ ଆଉ ଦୟା ପାଇବାକୁ ଯୋଗ୍ୟ ନୁହଁ। ଏହା କହି ତାକୁ ସବୁଦିନ ପାଇଁ ସେ ଜଙ୍ଗଲରୁ ବାହାର କରିଦେଲେ। ତେବେ ଏହି ଗପ ଆମକୁ କ'ଣ ଶିଖାଇଲା? ଏହା ଶିଖାଇଲା ଯେ ଅହଙ୍କାର ହିଁ ଆମ ପତନର କାରଣ ହୁଏ। ଆଉ ଶେଷରେ ଗୋଟିଏ ପ୍ରଶ୍ନ ରହିଲା, ପ୍ରକୃତ ଶକ୍ତି କେଉଁଥିରେ?
ବାଘର ଶାରୀରିକ ବଳରେ ନା ଗୋଟିଏ ଦୟାଳୁ ଆଉ କୃତଜ୍ଞ ହୃଦୟରେ ଏ ବିଷୟରେ ଟିକେ ଭାବିବେ ନିଶ୍ଚୟ।